ଘରେ ପଶିଲା କରୋନା। ବରଗଡ଼ ଓ ଠେଙ୍କାନାଳରେ 40 ପଜିଟିଭ। ସ୍କୁଲ ପରିସରକୁ କଣ୍ଟେନମେଣ୍ଟ ଜୋନ ଘୋଷଣା। ଠେଙ୍କାନାଳ ଜିଲ୍ଲା କାମାକ୍ଷ ନଗର ପଞ୍ଚାୟତ ହାଇସ୍କୁଲ କାନପୁରାରେ ନବମ ଓ ଦଶମ ଶ୍ରେଣୀର ଆଜି 11 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଜଣେ ଶିକ୍ଷକ ପଜିଟିଭ ଚିହ୍ନଟ ହୋଇଥିଲେ। ଗତ 4 ଦିନ ଭିତରେ ମୋଟ 20 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କାମାକ୍ଷ ନଗର କାନପୁରା ପଞ୍ଚାୟତ ରାଜ ହାଇସ୍କୁଲକୁ 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲ ଓ ହଷ୍ଟେଲ ସାନିଟାଇଜ୍ ହେବା ପରେ 13 ତାରିଖରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ସେହିପରି ବରଗଡ଼ ସହରରେ ଥିବା ବିକାଶ ସ୍କୁଲରେ ଗତ 4 ଦିନ ଭିତରେ 20 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍କୁଲ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆମର ଆଜି ତାରିଖ ସୁଦ୍ଧା ସମସ୍ତ ଟେଷ୍ଟ ରିପୋର୍ଟ ଆସିସାରିଛି। ପିଲା 14 ଜଣ ପଜିଟିଭ ଅଛନ୍ତି, ଶିକ୍ଷକ 5 ଜଣ ଏବଂ ଅଣଶିକ୍ଷକ ଜଣେ ପଜିଟିଭ ଅଛନ୍ତି। ଶ୍ରୀମତୀ ପାଣିଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟକୁ 7 ଦିନ ପାଇଁ ବନ୍ଦ କରି ଦିଆଯାଇଛି, ଯେମିତିକି ଏହି ଚେନ୍କୁ ବ୍ରେକ୍ କରିହେବ। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଯଦି ପରିସ୍ଥିତି ବିଗିଡ଼ିବ ତେବେ ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ କରିବାକୁ ବାଧ୍ୟ ହେବେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଯାହା ଆଶଙ୍କା କରାଯାଉଥିଲା ସେୟା ହେଲା। ଆଗକୁ ସର୍ଭେଲାନ୍ସକୁ ଜୋରଦାର କରିବାକୁ ପଡ଼ିବ। ତେଣୁ ଶିଶୁମାନେ ଯେ ସମ୍ପୂର୍ଣ୍ଣ ଭାବରେ କରୋନା ଦ୍ୱାରା ଆକ୍ରମିତ ନହେବେ ସେ କଥା ନୁହଁ, ସଂକ୍ରମିତ ନହେବେ ସେ କଥା ନୁହଁ। ଆଜି ଯଦି ଏମିତି ରିପୋର୍ଟ ଆସିଛି ସେ ବିଷୟରେ ସରକାର ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେଉଛନ୍ତି, ସେ ପାଇଁକି ଏକ୍ସଟ୍ରା ଫୋକସ୍ ଦେବା ପାଇଁକି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିସାରିଛନ୍ତି। ଅଲଗା ବାଟ କିଛି ନାହିଁ, ଆକୁ ପ୍ରତିହତ କରିବାର ଗୋଟିଏ ବାଟ ହେଲା ଆମେ ସର୍ଭେଲାନ୍ସ ଜାରି ରଖିବା। ଯେଉଁଠି ହେଲା ସେଠି କିଛି ଆମର ଯେଉଁଟା କୋଭିଡ୍ ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ର କିଛି ଭାଓଲେସନ୍ ହେଉଛି କି କ'ଣ ତାକୁ ଦେଖିବା, ଏନ୍ସିଓର କରିବା ସେଇଭଳିଆ ଭାଓଲେସନ୍ ନ ହେଉ। ଆମେ ଭଲ ଭାବରେ ଜାଣିଛେ ଯଦି ଗୋଟିଏ ଜାଗାରେ କଂଗ୍ରିଗେସନ୍ ହେଉଛି, ଯଦି ପଜିଟିଭ୍ ଲୋକ ଅଛନ୍ତି ଟ୍ରାନ୍ସମିସନ୍ର ଚାନ୍ସ ବେଶୀ। ଏପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ବାସ୍ତବ ସ୍ଥିତି ଜାଣିବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ, କୋଭିଡ୍ ଗାଇଡ୍ଲାଇନ୍କୁ ଅନୁସରଣ କରାଯିବ। ଏଭଳି ଘଟଣା ଯେଉଁଠି ଘଟିଥିବ ଆବଶ୍ୟକ ହେଲେ ସ୍କୁଲକୁ ବନ୍ଦ କରାଯିବ। ଭିତରେ ପ୍ୟାନିକ୍ ହେବାର ବିଶେଷ କିଛି କଥା ନାହିଁ, କୋଭିଡ୍ ଆଇନ ମାନିକି ସମସ୍ତେ ଚାଲୁଛନ୍ତି। ସ୍କୁଲ ଯେଉଁପରି ଭାବରେ ଶିକ୍ଷାଦାନ ପ୍ରକ୍ରିୟା ଜାରି ଅଛି, ଠିକ୍ ସେହିପରି ଭାବରେ ଶିକ୍ଷାଦାନ ପ୍ରକ୍ରିୟା ଜାରି ରହିବ। ଯେଉଁଠି ଯେଉଁଠି ବିଶେଷ ପରିସ୍ଥିତିରେ ଯେଉଁଠି ଯେଉଁଠି ଏମିତି ନଜରକୁ ଆସୁଛି ଯେଉଁଠି କଥା, ସେଗୁଡ଼ିକ ଆମେ ଟେଷ୍ଟ କରୁଛୁ ଏବଂ କୋଭିଡ୍ ଗାଇଡ୍ଲାଇନ୍ ମାନିକି ଯେପରି ଭାବରେ ସ୍କୁଲ ଚାଲିବ। ରାଜ୍ୟରେ ତଥା ଦେଶରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଥିବା ବେଳେ ଶିଶୁଙ୍କୁ ସଂକ୍ରମଣ ଚିନ୍ତା ବଢ଼ାଇଛି। ତେବେ ସଚେତନତା ହିଁ ଏକମାତ୍ର ଉପାୟ ଯାହାଦ୍ୱାରା ସଂକ୍ରମଣରୁ ବର୍ତ୍ତି ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ ରୋଶନ ରଥ, ସଦ୍ରୁପା ସାମନ୍ତରାୟ ଓ ପ୍ରଦୀପ୍ତ ମହାପାତ୍ରଙ୍କ ସହ ବରଗଡ଼ରୁ ମନୀଷ ଶର୍ମା, ଢେଙ୍କାନାଳରୁ ବିପ୍ଳବ ରାଉତଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।